ସତରେ ମୋର ମନ ଭାରି ଦୁଃଖ। ମୁଁ 2-3 ଦିନ ହେଲା ହ୍ୟୁମାନ ସାଗର ଭାଇ ଚାଲିଗଲା ପରେ ମୋର, ସତ କଥା କହୁଛି ଭାଇମାନେ, ମୋର ଦିନ ରାତି ପାଖାପାଖି ସବୁବେଳେ ଯେତେବେଳେ ମୁଁ ସୋସିଆଲ ମିଡ଼ିଆ ଖୋଲୁଛି, ସବୁବେଳେ ତାଙ୍କରି ଭିଡ଼ିଓ ଦେଖୁଛି, ତାଙ୍କରି ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛି ଆଉ ମୁଁ ବହୁତ ଦୁଃଖିତ। ଏବେ ରିସେଣ୍ଟ ଗୋଟେ ଭିଡ଼ିଓ ଦେଖିଲି, ଜଣେ ଭାଇ ଆମର ତାଙ୍କୁ ବ୍ଲେମ୍ କରୁଛନ୍ତି, ସିଏ ଗୋଟେ ମଦୁଆ ଥିଲା, ସିଏ ଏତେ ପଇସା ରୋଜଗାର କରୁଥିଲା, କାହାକୁ କ'ଣ ଦେଇଛି, କାହାକୁ କ'ଣ ଚ୍ୟାରିଟି କରିଛି, ସେ ଖ୍ରୀଷ୍ଟିଆନ ଥିଲା, ବହୁତ କିଛି। ତାଙ୍କ ବିରୁଦ୍ଧରେ ଗୋଟେ ଲୋକ ମରିଯାଇଛି, ତା ବିରୁଦ୍ଧରେ କହୁଛନ୍ତି ଯେ ସେ କାହାକୁ କିଛି ଡୋନେଟ୍ କରିନି। ମେ ବି ହେଇଥିବ, ମୁଁ ଜାଣିନି କିଛି, ମୁଁ ସେ ବିଷୟରେ କିଛି ବି ଜାଣିନି। ମୁଁ କିଛି କହିବା ପାଇଁ ବି ଚାହୁଁନି ଯେ ସେ ଡୋନେଟ୍ କରିଥିଲେ, କରିନାହିଁ, କେଉଁ ଲୋକ ପାଇଁ ଭଲ କାମ କରିଥିଲେ, କରିନାହିଁ। ମେ ବି କରିଥିବେ, କାହାକୁ ଜଣେଇ ନଥିବେ। ମୁଁ ବହୁତ କିଛି ଜିନିଷ ଜାଣିଛି, କିନ୍ତୁ ମୁଁ ଏକଥା ବି କହୁଛି, ମାନେ ସେଇ ଇନଷ୍ଟାଗ୍ରାମ, ଫେସବୁକ୍ର ଯେଉଁ ଲୋକମାନେ ମିଲିୟନ ମିଲିୟନ ଭ୍ୟୁ ହ୍ୟୁମାନ ସାଗରଙ୍କ ଗୀତରେ କରୁଥିଲେ, ସେମାନେ ଆଜି 100% ମର୍ମାହତ ହେଇଥିବେ। ତାଙ୍କ ପାଖରେ ଆଉ ସେ ଟ୍ୟୁନ୍ ନାହିଁ, ଆଉ ସେ ଗୀତ ନାହିଁ, ଆଉ ସେ ନୂଆ ଲୋକ କେହି ଆସିବେନି ଯିଏକି ସେଭଳିଆ ଗୋଟେ ନୂଆ ଜିନିଷ, ନୂଆ ଗୀତ ନେଇକି ଆସିବ। ନା ହ୍ୟୁମାନ ସାଗର ଫେରି ଆସିବେ ଯେ ତାଙ୍କ ଗୀତରେ ସେ ଆଉ ଗୋଟେ ସୁନ୍ଦର ଭିଡ଼ିଓ କରିପାରିବେ। ତେଣୁକରି ଏ ଜିନିଷଟା ଏତେ କଷ୍ଟ ଦେଉଛି ନା, ଏତେ କଷ୍ଟ ଦେଉଛି। ମୋ ଭଳିଆ ହ୍ୟୁମାନ ସାଗରଙ୍କ ଯଦି ଆପଣ ସତରେ ଟ୍ରୁ ଫ୍ୟାନ୍ ହେଇଥିବେ, ଆପଣ ଏ ଜିନିଷଟାକୁ, ସତରେ ମୋ ମନର ଦୁଃଖଟାକୁ ଆପଣ ବୁଝିପାରିବେ। ଏତେ ମାନେ ମୁଁ ଏବେ ବି ଚାହୁଁଛି ଯେ ସେ ପଳେଇ ଆସନ୍ତୁ, ସେ ପୁଣି ଫେରି ଆସନ୍ତୁ। ମେ ବି କି କ'ଣ ଗୋଟେ ହେଇଛି, ପୁଣି ଫେରି ଆସନ୍ତୁ। କିନ୍ତୁ ଭାଇ, ମୃତ୍ୟୁ ହେଉଛି ଏମିତି ଗୋଟେ ସତ୍ୟ, ସେଟାକୁ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ଆଉ ଆମେମାନେ ବି ମାନୁଛୁ ମଧ୍ୟ ଯେ ଆମେମାନେ ଆଉ ତାଙ୍କୁ କେବେ ବି ପାଇବା ନାହିଁ। କିନ୍ତୁ ମୁଁ ଏତିକି ଏବେ ବି ପ୍ରାର୍ଥନା କରୁଛି, ଜଗନ୍ନାଥ, ହେ ପ୍ରଭୁ, ସେ କୌଣସି ଧର୍ମ ଲୋକ ହେଇଥାଉ, ମୁଁ ତାଙ୍କୁ ଏତେ ଭଲ ପାଉଥିଲି, ସେ କୌଣସି ଧର୍ମ ଲୋକ ହେଇଥାଉ ନା କାହିଁକି, ସେ ପୁଣି ଆମ ଗହଣକୁ ଆଉ ଥରେ ଫେରି ଆସୁ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।